Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ। ନିକଟରେ ଥିବା ପ୍ରତ୍ୟେକ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ସମସ୍ତେ କେମିତି ଅଛନ୍ତି? ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି, ସଦାପ୍ରଭୁଙ୍କଠାରେ ଗମନାଗମନ କରୁଛନ୍ତି ବୋଲି ମୁଁ ବିଶ୍ୱାସ କରେ। ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରେ। ମୋର ପ୍ରିୟ ଭଉଣୀମାନେ, ଅନେକ ସପ୍ତାହ ଧରି ନାରୀମାନଙ୍କ ଜୀବନରୁ ଅନେକ ବିଷୟ ଗୁଡ଼ାକ ଆମେ ଶିଖି ଆସିଛୁ। ଆଜି ଗୋଟେ ନାରୀଙ୍କ ଜୀବନରୁ ଶିଖିବା। ସେ ନାରୀ ଥିଲେ, ସେ ପ୍ରଥମ ଥର ବାଇବଲରେ ପରମେଶ୍ୱରଙ୍କୁ ନାମ ରଖିଥିଲେ। ଗୋଟେ ନାମ ଧରି ପରମେଶ୍ୱରଙ୍କୁ ସେ ଡାକିଲେ। ପରମେଶ୍ୱରଙ୍କ ପାଇଁ ଗୋଟେ ନାମ ସେ ଦେଇଛନ୍ତି। ସେ ସ୍ତ୍ରୀଙ୍କ ଜୀବନରୁ ଆଜି ଆମେ ଶିଖିବା। ସେ ଥିଲେ ସାରୀଙ୍କର ଦାସୀ ହାଗାର। ସେ ହାଗାର ସାରୀଙ୍କ ସହିତ ଥିଲେ। କେତେବେଳେ ସେ ଗର୍ଭବତୀ ହେଲେ, ସେତେବେଳେ ସେ ସାରୀଙ୍କୁ ତୁଚ୍ଛ କଲେ। ଦେଖ, ମୁଁ ସାଙ୍ଗେ ସାଙ୍ଗେ ଗର୍ଭବତୀ ହେଇଗଲି, ତୁ ଏବେ ଯାକ ତୁମେ ତୋର କିଛି ସନ୍ତାନ ନାହିଁ ବୋଲି ତାକୁ ତୁଚ୍ଛ ଭାବିଲେ ନାଇଁ କି? ଆଜିକାଲି ଆମର ଆମେ ବି ବେଳେ ବେଳେ ଏମିତି ଭାବିଥାଉ ନା, ମୋତେ ତ ସବୁ କିଛି ଅଛି, ଧନ ଅଛି, ମୋର ସ୍ୱାମୀ ବହୁତ ଭଲ, ମୋର ପିଲାମାନେ ବଢ଼ିଆ ପାଠ ପଢ଼ୁଛନ୍ତି, ମୋତେ ଧନ ସମ୍ପତ୍ତି ଘର ସବୁ ଦୁଆର ସବୁ ଅଛି। ଦେଖ, ତାର କିଛି ନାହିଁ, ତାର ପାଇଁ ସନ୍ତାନ ନାହିଁ, ତାର ପାଇଁ ଭଲ ଘର ନାହିଁ, ତାର ପାଇଁ ପିନ୍ଧିବା ପାଇଁ ଭଲ ଶାଢ଼ୀ ନାହିଁ, ତାର ପାଇଁ ଏଟା ନାହିଁ ସେଟା ନାହିଁ, ମୋର ପାଖରେ ସବୁ ଅଛି, ମୁଁ ଖୁସିରେ ଅଛି ବୋଲି ଆମେ ଭାବିଥାଉ ନାହିଁ। ମୋର ପ୍ରିୟ ଭଉଣୀମାନେ, ଆମ ପାଖରେ ସବୁ ଥାଏ, ମାତ୍ର ସଦାପ୍ରଭୁ ଆମ ସହିତ ଥିବାର ଅଛି। ଆମେ ନିଜକୁ ଯଦି ଗର୍ବ କରିବା, ସେ ଜାଗାରେ ପରମେଶ୍ୱର ଥିବେ ନାହିଁ। ହେଲେ ଏହି ପ୍ରକାର କହିବା ଆମେ ଛାଡ଼ିବା। ଯଦି କାହାର ସନ୍ତାନ ନାହିଁ, ତାଙ୍କର ପାଇଁ ଆମେ ପ୍ରାର୍ଥନା କରିବା। ଯଦି ଗୋଟେ ପରିବାରରେ ସମସ୍ୟା, ଗୋଟେ ପରିବାରରେ ପରିବାର ପାଇଁ ଘର ରହିବା ପାଇଁ ଘର ନାହିଁ, ତାଙ୍କର ପାଇଁ ଆମେ କ'ଣ କରିବା? ପ୍ରାର୍ଥନା କରିବା। ମୋର ପ୍ରିୟ ଭଉଣୀମାନେ, ଅନ୍ୟ ପରିବାରକୁ ଦେଖିକି, ତାଙ୍କର ଅଭାବ ଦୁଃଖ କଷ୍ଟକୁ ଦେଖିକି ଆମେ ଆନନ୍ଦ ହେବାର ନାହିଁ। ମାତ୍ର ହାଗାର ଏହି ପ୍ରକାର ଭୁଲ କଲେ। ଦେଖନ୍ତୁ, ତାଙ୍କର ସେ ସାରି ଯାହା କିଛି କହିଲେ ସବୁ ମାନୁଥିଲେ। ଗର୍ଭବତୀ ହେଲା ପରେ ସେ ସବୁ ଉଲ୍ଟା ହେଇଯାଇଛି। ସେ ସାରିଙ୍କର କଥା ମାନିଲେ ନାହିଁ। ସେଥିପାଇଁ ସାରି କ'ଣ କରିଦେଲେ? ସେ ହାଗାରକୁ ତାଙ୍କର ଘରରୁ ବାହାରେ କରିଦେଲେ। ନାଇଁ, ତୁ ପଳା, ଆଉ ଏଇଠି ରହିବାର ନାହିଁ। ହେଲେ ହାଗାର ସେ ଘରରୁ ବାହାରେ ଆସିଲେ। ସେ ରାସ୍ତାରେ ଯାଉ ଯାଉ ତାର ମନ କି ପ୍ରକାର ହେଇଥିବ ନାଇଁ କି? ସାଙ୍ଗେ ସାଙ୍ଗେ ମୋତେ ବାହାର କରିଦେଲେ। ତାଙ୍କର ସେ ମିଶ୍ର ଦେଶର ଥିଲେ ହାଗାର। ଏବେ ମୁଁ କେମିତି ଯିବି, କୋଉଠି ଯିବି, କାହାର ପାଖକୁ ଯିବି, କିଏ ମୋତେ ସମ୍ଭାଳିବ, କିଏ ମୋତେ ସାହାଯ୍ୟ କରିବ, ଏହି ପ୍ରକାର ଭାବନାରେ ସେ ଯାଉଥିଲେ। ସେ ଯାଉ ଯାଉ ପରମେଶ୍ୱରଙ୍କର ଗୋଟେ ଜଣେ ଦୂତ ତାକୁ ଏହି ପ୍ରକାର ପଚାରୁଛନ୍ତି, ହେ ସାରିଙ୍କର ଦାସୀ ହାଗାର, ତୁମେ କୋଉଠିରୁ ଆସୁଅଛ ଏବଂ କୁଆଡ଼େ ଯାଉଅଛ? ହେଲେ ସେତେବେଳେ ହାଗାର କହୁଛନ୍ତି, ନାଇଁ, ମୋର ସାରିଙ୍କଠାରୁ ମୁଁ ପଳାଇ ଆସିଲି, ଆଉ ମୁଁ ସେଠି ରହିପାରିବି ନାହିଁ। ତାଙ୍କେ ଏବେ ମୁଁ ଗଲେ ବି ମୋତେ ବହୁତ କଷ୍ଟ ଦେବେ, ଦୁଃଖ ଦେବେ, ବହୁତ କାମ କରିବା ପାଇଁ କହିବେ। ମୁଁ ତାଙ୍କର ସହିତ ଏବେ ରହିପାରିବି ନାହିଁ, ଆଉ ସେ ଯାହାରେ ମୁଁ ରହିପାରିବି ନାହିଁ, ଆଉ ମୁଁ ଫେରିଯିବି ନାହିଁ। ହେଲେ ଏହି ପ୍ରକାର ସମସ୍ୟା ସମସ୍ତଙ୍କ ଜୀବନରେ ଆସେ ନାଇଁ କି? ଯଦି ଗୋଟେ ଯାହାରେ ସମସ୍ୟା, ଗୋଟେ ଯାହାରେ ଅଭାବ ଦୁଃଖ କଷ୍ଟ ହେଲେ, ସେ ଯାହାରେ ରହିବା ପାଇଁ ଆମେ ଇଚ୍ଛା କରୁନାହୁଁ ନାଇଁ। କାହିଁକି ଏଇଠି ରହିବା ନାଇଁ କି? ସ୍ୱାମୀ ଘରକୁ ଗଲା ପରେ ସ୍ତ୍ରୀମାନେ ଭାବୁଛନ୍ତି, ମୋର ମା ଘରେ ତ ଦୁଃଖ ନାହିଁ, କଷ୍ଟ ନାହିଁ, ମାତ୍ର ଏଇଠି ଦେଖ କେତେ କାମ ମୁଁ କରିବାକୁ ପଡ଼ୁଛି, କେତେ ଦୁଃଖ, କେତେ କଷ୍ଟ, ଠିକରେ ମୁଁ ଖାଇପାରୁନାହିଁ, ମୋତେ ଏଇଟା ଦିଅ ସେଟା ଦିଅ, ସମସ୍ତେ କିଛି କିଛି ନା ପଚାରୁଛନ୍ତି, ମୋତେ ଶାନ୍ତି ନାହିଁ, ମୁଁ ଏଇଠି ରହିବି ନାହିଁ, ମୁଁ ଯିବି ବୋଲି ଭାବୁଛନ୍ତି ନାଇଁ କି? ନାହିଁ ମୋର ପ୍ରିୟ ଭଉଣୀମାନେ, ପରମେଶ୍ୱରଙ୍କ ଯୋଜନା, ଆମର ଯୋଜନା ଠାରୁ ପରମେଶ୍ୱରଙ୍କର ଯୋଜନାକୁ ଆମେ କ'ଣ କରିବାକୁ ପଡ଼ିବ? ବଶୀଭୂତ ହେବାକୁ ପଡ଼ିବ। କେତେ ସମସ୍ୟା କଷ୍ଟ ଥିଲେ ବି ସେ ଯାହାର ହିଁ ଆମେ ଠିଆ ହେବା, ଆଉ ସେ କଷ୍ଟ ଦୁଃଖକୁ ଆମେ ଜିତିବା, କାରଣ ସଦାପ୍ରଭୁ ଆମର ସହବର୍ତ୍ତୀ ପରମେଶ୍ୱର। ସେ ଆଗାରକୁ ପଚାରିଲା ବେଳେ ଆଗାର ଏହି ପ୍ରକାର କହିଲେ, ନାଇଁ, ମୁଁ ସାରିଙ୍କ ଠାରୁ ବାହାରେ ପଳାଇ ଯାଉଛି। ହେଲେ ସେ ଦୂତ କ'ଣ କହିଲେ ଆପଣ ଜାଣିଛନ୍ତି କି? ହଁ, ଦେଖ, ତୁ ଏବେ ବର୍ତ୍ତମାନ ଗର୍ଭବତୀ ଅଛ, ତୋତେ ଗୋଟେ ସନ୍ତାନ ହେବ, ମୁଁ ସେଇ ସନ୍ତାନକୁ ଏହି ପ୍ରକାର ଆଶୀର୍ବାଦ କରିବି, ସେ ତାକୁ ଏମିତି ସେମିତି ସବୁ ପ୍ରକାର ଆଶୀର୍ବାଦ ସେ ପାଇବ ବୋଲି ପରମେଶ୍ୱର କହୁଛନ୍ତି। ମୋର ପ୍ରିୟ ଭଉଣୀମାନେ, ସବୁ ଆଶୀର୍ବାଦ କରି ସାରିଲା ପରେ। ସେ ହାଗାର ପରମେଶ୍ୱରଙ୍କୁ ଏହି ପ୍ରକାର ନାମ ଦେଇଛନ୍ତି, ମୋ ଦର୍ଶକ ପରମେଶ୍ୱର। ଆଦି ପୁସ୍ତକ ତାର 16 ପର୍ବ 13 ପଦରେ ଲେଖାଯାଇଛି, ତୁମେ ମୋ ଦର୍ଶକ ପରମେଶ୍ୱର, ମୋତେ ଦେଖିବା ପରମେଶ୍ୱର। ହେ ପରମେଶ୍ୱର, ତୁମେ ମୋତେ ଦେଖୁଅଛ ବୋଲି କହୁଛନ୍ତି ନାକି। ବେଳେବେଳେ ଆମେ ଭାବିଥାଉ, ମୋର କଷ୍ଟକୁ କହିବା ପାଇଁ କେହି ନାହାନ୍ତି। ହାଗାରକୁ ବି ସେହି ପ୍ରକାର, ଆହାର ବି ସେହି ପ୍ରକାର ଅବସ୍ଥାରେ ଥିଲେ। ମୋ କଷ୍ଟକୁ କାହାକୁ କହିବି? ମୋ ପାଖରେ କେହି ନାହାନ୍ତି, ମୁଁ ଏକଲା ଅଛି। ମୋର ଅଶ୍ରୁ ଜଳକୁ ପୋଛିବା ପାଇଁ କେହି ନାହାନ୍ତି। ଏବେ ମୁଁ କୁଆଡ଼େ ଯାଉଛି ମୁଁ ଜାଣିପାରୁନାହିଁ, ଆଉ ମୋର ପରିସ୍ଥିତି କେମିତି ହେବ ମୁଁ ବୁଝିପାରୁନାହିଁ। ଏହି ପ୍ରକାର ସମସ୍ୟାରେ ଆମେ ଅନେକ ଲୋକ ଅଛନ୍ତି। ମୋର ପ୍ରିୟ ଭଉଣୀମାନେ, ଯଦି ଆପଣଙ୍କର ଭିତରେ ଏତେ ଦୁଃଖ କଷ୍ଟ ଯଦି ଅଛି, ତାହା କହିବା ପାଇଁ ଲୋକ ନାହାନ୍ତି, ଚିନ୍ତା କରନ୍ତୁ ନାହିଁ, ଆପଣ ନିରାଶ ହୁଅନ୍ତୁ ନାହିଁ। ସେ ସର୍ବଶକ୍ତିମାନ ପରମେଶ୍ୱର, ଯେ ପରମେଶ୍ୱର ଆକାଶ ଏବଂ ସୃଷ୍ଟିକୁ, ସେ ପୃଥିବୀକୁ ସୃଷ୍ଟି କଲେ, ଆପଣଙ୍କୁ ସୃଷ୍ଟି କଲେ, ସେ ପରମେଶ୍ୱର ଆପଣଙ୍କର ସହବର୍ତ୍ତୀ ଅଛନ୍ତି। ମୋର ପ୍ରିୟ ଭଉଣୀମାନେ, ନିରାଶ ହେବାର ଆବଶ୍ୟକ ନାହିଁ। ସେ ଆଗର ଏହି ପ୍ରକାର ପରିସ୍ଥିତିରେ ଥିଲେ, ମୋତେ ସମ୍ଭାଳିବା ଲୋକ କେହି ନାହାନ୍ତି, ମୁଁ ଏକଲା ଅଛି, ମୁଁ ଜଣେ ଅଛି, ମୋତେ କିଏ ସମ୍ଭାଳିବ, ମୋତେ କିଏ ସାହାଯ୍ୟ କରିବ? ହେଲେ ପରମେଶ୍ୱର କ'ଣ କଲେ? ତାଙ୍କୁ ସାହାଯ୍ୟ କଲେ। ତାଙ୍କର ଦୂତ କହିଲେ, ତୁ ଫେରି, ଆଉ ଥରେ ତୁମେ ଫେରିଯାଅ। ତୁମେ କୁଟିରୁ ବାହାରେ ଆସିଲ, ସେ ଯାହାକୁ ହିଁ ତୁମେ ଯାଅ ବୋଲି କହିଲେ। କୁଟି ତୁମ ପାଇଁ କଷ୍ଟ, କୁଟି ତୁମ ପାଇଁ ଦୁଃଖ, କୁଟି ତୁମ ପାଇଁ ବହୁତ କାମ କରିବାକୁ ପଡ଼ିବ। ସେ ଯାହାକୁ ତୁମେ ଆଉ ଥରେ ଫେରିଯାଅ ବୋଲି କହୁଛନ୍ତି ନାକି। ସେଟା ପରମେଶ୍ୱରଙ୍କର ଇଚ୍ଛା। ମୋର ପ୍ରିୟ ଭଉଣୀମାନେ, ସ୍ୱାମୀର ଘରେ ସମସ୍ୟା ବୋଲି ଆପଣ ବାହାରେ ଆସନ୍ତୁ ନାହିଁ। ନହେଲେ ମା ଘରେ ବହୁତ ସମସ୍ୟା, ମୋର ମା ବାପା ବହୁତ କଷ୍ଟ ଦୁଃଖ ଦେଉଛନ୍ତି, ମୁଁ ଏଇଠି ରହିବି ନାହିଁ ବୋଲି ବାହାରେ ଯାଆନ୍ତୁ ନାହିଁ। କୁ ଯାହାର କଷ୍ଟ ଦୁଃଖ, ସେ ଯାହାରେ ଠିଆ ହୁଅନ୍ତୁ, କାରଣ ସର୍ବଶକ୍ତିମାନ ପରମେଶ୍ୱର ଆପଣଙ୍କର ସହବର୍ତ୍ତୀ ଅଛନ୍ତି। ଯେଉଁ ପରମେଶ୍ୱର ଆପଣଙ୍କୁ ଦେଖୁଛନ୍ତି, ସେ ଆପଣଙ୍କର ସହିତ ଅଛନ୍ତି। ମୋର ପ୍ରିୟ ଭଉଣୀମାନେ, ସେ କେବେ ଆପଣଙ୍କୁ ଛାଡ଼ିକି ଯିବେ ନାହିଁ। ମାତ୍ର ଅନେକ ଥର ଆମେ ଏହି ପ୍ରକାର ଭାବି ଆମେ ଭୁଲ ରାସ୍ତାରେ ଆମେ ପଳାଇ ଯାଉ ଏବଂ ଭୁଲ ନିଷ୍ପତ୍ତି ଆମେ ନେଇଥାଉ। ମାତ୍ର ସର୍ବଶକ୍ତିମାନ ପରମେଶ୍ୱର ଆମର ସହବର୍ତ୍ତୀ ପରମେଶ୍ୱର ଅଛନ୍ତି। ସେ ଆଗାର ତାହା ଜାଣିପାରିଲେ। ହେଲେ ସେ ଦୂତ କହିଲା ପରେ ସେ ଆଗାର ଭାବିଲେ, ହଉ ଠିକ୍ ଅଛି, ମୁଁ ଆଉ ଥରେ ଯିବି। ସେଠି କଷ୍ଟ ଅଛି, ମୋର ପାଇଁ ଦୁଃଖ ଅଛି। ମୁଁ ଆଉ ଗଲେ ସାରି ମୋତେ ଆଉ ବହୁତ କଷ୍ଟ ଦେବେ, ମୁଁ ଜାଣିଛି। ତଥାପି ମୁଁ ଯିବି, କାରଣ ତୁମେ ମୋତେ ଦେଖୁଅଛ, ମୋର କଷ୍ଟ ଦୁଃଖକୁ ତୁମେ ଦେଖୁଅଛ, ମୋର ସନ୍ତାନକୁ ତୁମେ ଆଶୀର୍ବାଦ କରିବି ବୋଲି କହିଅଛ, ମୁଁ ଯିବି ବୋଲି କହିଲେ। ମୋର ପ୍ରିୟ ଭଉଣୀମାନେ, ଆଜି ଏହି ପ୍ରକାର ଆମେ ନିଷ୍ପତ୍ତି ନେବା, ଉତ୍ତମ ନିଷ୍ପତ୍ତି ନେବା। କଷ୍ଟ ଦୁଃଖକୁ ଦେଖିକି ଆମେ ପଳାଇବା ପାଇଁ ଚେଷ୍ଟା କରିବାର ନାହିଁ। ସେ ଯାହାର ହିଁ ଠିଆ ହେବା, ତାହା ଜିତିବା ଶକ୍ତି ପରମେଶ୍ୱର ଆମକୁ ଦେଇଛନ୍ତି। ତେବେ ବେଳେବେଳେ ମୁଁ ଏହି ପ୍ରକାର ପ୍ରାର୍ଥନା କରେ। ବହୁତ କଷ୍ଟ ଦୁଃଖ ସମସ୍ୟାକୁ ମୁଁ ବେଳେବେଳେ ସମ୍ଭାଳି ପାରିବି ନାହିଁ। ସେତେବେଳେ ମୁଁ ମଣ୍ଡଳୀରେ ଯାଇକି ପ୍ରାର୍ଥନା କରେ। ସଦାପ୍ରଭୁ କହିବେ, ତୁ କାହିଁକି ଦୁଃଖ କଷ୍ଟ ପାଇଁ ତୁମେ ଏତେ ନିରାଶ ହେଇଯାଉଛ? ନିରାଶ ହୁଅନା, ମୁଁ ତୁମର ସହବର୍ତ୍ତୀ ଅଛି। ତୁମେ ଏ କଷ୍ଟ ଦୁଃଖ ଭିତରେ ହିଁ ତୁମେ ଯିବାକୁ ପଡ଼ିବ। ଏହା ସବୁ ତୁମେ ସମ୍ଭାଳିବାକୁ ହିଁ ପଡ଼ିବ, ସବୁ ତୁମେ ସହିବାକୁ ହିଁ ପଡ଼ିବ, ଆଉ ରାସ୍ତା ନାହିଁ। ମାତ୍ର ତୁମେ ନିରାଶ ହୁଅ ନାହିଁ, ମୁଁ ତୁମ ସହିତ ଅଛି, ମୁଁ ତୁମକୁ ଛାଡ଼ିବି ନାହିଁ। ତୁମେ ଏକଲା ସବୁ ଦୁଃଖ କଷ୍ଟ ତୁମେ ସହୁଣୁ, ମୁଁ ତୁମ ସହିତ ଅଛି ବୋଲି କହିଲେ। ସେହି ପ୍ରକାର ସେହି ଭାବନାରେ ଆଜି ପର୍ଯ୍ୟନ୍ତ ମୋର ଜୀବନରେ ମୁଁ ଆଗକୁ ଯାଉଛି। ମୁଁ ମାତ୍ର ନାହିଁ, ଅନେକ ସ୍ତ୍ରୀମାନେ ଏହି ପ୍ରକାର ଯାଉଛନ୍ତି। ଆଜି ଆମେ ସମସ୍ତେ ମିଳିମିଶି ଏହି ପ୍ରକାର ଯିବା। ପରିବାରରେ, ଜୀବନରେ କେତେ କଷ୍ଟ ଦୁଃଖ ସବୁ ଆସୁ, ମାତ୍ର ପ୍ରଭୁଙ୍କୁ ନ ଛାଡ଼ି ଆମେ ଆଗକୁ ଯିବା ପାଇଁ ଆମେ ଚେଷ୍ଟା କରିବା। ମୋର ପ୍ରିୟ ଭଉଣୀମାନେ, ମୁଁ ଗୋଟେ ସ୍ୱାମୀ ସ୍ତ୍ରୀକୁ ମୁଁ ଜାଣେ, ତାଙ୍କର ସ୍ୱାମୀ ସେ ସ୍ତ୍ରୀ ସହିତ ବିଲକୁଲ କଥା ହେବେ ନାହିଁ। ତାଙ୍କ ମା, ତାଙ୍କର ମା ବାପା, ତାଙ୍କର ଶାଶୁ ଶ୍ୱଶୁର, ତାଙ୍କର ସ୍ୱାମୀ କେହି ବି ତାଙ୍କର ସହିତ କଥା ହେବେ ନାହିଁ। ମାତ୍ର ଗୋଟେ ପରିବାରରେ ସମସ୍ତେ ଅଛନ୍ତି। କାରଣ କ'ଣ ଥିଲା? ତାଙ୍କର ସେ ଝିଅ ପାଇଁ ତାଙ୍କର ମା ଗୋରୁ ଯାହା ଦେବାର ଥିଲା ସୁନା ସବୁ, ତାହା ସେମାନେ ଦେଲେ ନାହିଁ, ବହୁତ କମ୍ ଦେଲେ, ଆଉ କେତେ ବର୍ଷ ପରେ ଆମେ ଦେବୁ ବୋଲି କହୁଛନ୍ତି। ହେଲେ ତାହା ପାଇଁ ତାଙ୍କର ଶାଶୁ କହିଲେ, ଦେଖ, ତୋର ମା ସବୁ, ତୋର ମା ବାବା କେତେବେଳେ ସବୁ ଆଣିକି ଦେବେ, ସେତେବେଳେ ହିଁ ତୁମେ ଏ ଗୃହର ତୁମେ କ'ଣ ହେଇପାରିବ, ବୋହୂ ହେଇପାରିବ ବୋଲି। ଏମିତି ବି ଲୋକମାନେ ଅଛନ୍ତି ନାଇଁକି? ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗେ ନାଇଁକି? ହେଲେ ବି ସେ ସ୍ତ୍ରୀଟା ସେ ଘରରୁ ବାହାରେ ଆସି ନାହାନ୍ତି, ସେଠି ହିଁ ରହୁଛନ୍ତି। ମୋର ସହିତ ମୋର ପରମେଶ୍ୱର ଅଛନ୍ତି ଯଥେଷ୍ଟ। ମୋତେ ଦୁଃଖ କଷ୍ଟ ସବୁ ଅଛି, ମୋର ଦୁଃଖ କଷ୍ଟକୁ କହିବା ପାଇଁ ମୋର ଶାଶୁ ଘରେ ମୋତେ କେହି ନାହାନ୍ତି। ମୁଁ ଏକଲା କାନ୍ଦୁଛି, ମୁଁ ଏକଲା ବସୁଛି, ଏକଲା ଖାଉଛି, ସବୁ ମୁଁ ଏକଲା କରୁଛି। ମୋତେ ବି ଦୁଃଖ ଲାଗେ ତାଙ୍କୁ ଭାବିଲେ, ମୁଁ ସବୁ ଏକଲା କରୁଛି। ମାତ୍ର ସେ ସର୍ବଶକ୍ତିମାନ ମୋର ସାକ୍ଷିତ ଅଛନ୍ତି। ସେ ମୋତେ ଛାଡ଼ି ନାହାନ୍ତି, ମୋତେ ପାଶୋରି ନାହାନ୍ତି। ଦିନେ ସମସ୍ତେ ମୋତେ ବୁଝିବେ, ମୋତେ ପ୍ରେମ କରିବେ ବୋଲି ସେଇ ବିଶ୍ୱାସରେ ତାଙ୍କେ ଅଛନ୍ତି। ମୋର ପ୍ରିୟ ଭଉଣୀମାନେ, ସମସ୍ତଙ୍କ ଜୀବନରେ ସମସ୍ୟା, ଦୁଃଖ, କଷ୍ଟ ଅଛି। ମାତ୍ର ତାହା ଦେଇକି ଆମେ ବାହାରିବା ପାଇଁ ଆମେ କ'ଣ କରିବାର ନାହିଁ, ଚେଷ୍ଟା କରିବାର ନାହିଁ। ସେଠି ହିଁ ଠିଆ ହେବା, ସେ ଯାହାରେ ହିଁ ରହିବା। ପ୍ରଭୁ ଆମକୁ ସମ୍ଭାଳିବା ଶକ୍ତି ଦେବେ। ହାଗାରକୁ ଦୂତ କହିଲେ, ନୁ ତୁ ପଳାଅ ନା, ଆଉ ଥରେ ଯାଅ। କୋଉଠି ତୋତେ ସମସ୍ୟା, କଷ୍ଟ, ଦୁଃଖ ବୋଲି ତୁମେ ବାହାରି ଆସିଛ, ସେ ଯାହାକୁ ତୁମେ ଫେରିଯା ବୋଲି କହିଲେ। ହାଗାର ଫେରି ଆସିଲେ। ପ୍ରାୟ 15 ବର୍ଷ ସାରିଙ୍କ ସହିତ ଆଉ ରହିଲେ। ତାଙ୍କୁ ଗୋଟେ ସନ୍ତାନ ହେଲା ଇସ୍ମାଏଲ। ତାକୁ ପରମେଶ୍ୱର କହିଲା ଅନୁସାରେ ସେ ଆଶୀର୍ବାଦ କଲେ। ମୋର ପ୍ରିୟ ଭଉଣୀମାନେ, ଏହି ପ୍ରକାର ଆମେ ଆତ୍ମିକ ଜୀବନରେ ଆଗକୁ ଯିବା। ହାଗାରଙ୍କ ପରମେଶ୍ୱର ଆମର ପରମେଶ୍ୱର। ସେ କେତେ ବର୍ଷ ଆଗରେ ହାଗାରଙ୍କର ଅଶ୍ରୁଜଳକୁ ସେ ଦେଖିଲେ, ତାର ସମସ୍ୟାକୁ ସେ ବୁଝିଲେ। ସେହି ପରମେଶ୍ୱର ଆଜି ଆପଣଙ୍କ ଏବଂ ମୋର ସମସ୍ୟାକୁ ବୁଝିବା ପରମେଶ୍ୱର। ସେ ଆପଣ ଏବଂ ମୋତେ ଦେଖିବା ପରମେଶ୍ୱର। ପରମେଶ୍ୱର ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କର ସମସ୍ୟାକୁ ଦେଖୁଛନ୍ତି, କଷ୍ଟ ଦୁଃଖକୁ ଦେଖୁଛନ୍ତି। ଯଦି ଆପଣ ଖୁସିରେ ଆନନ୍ଦରେ ଅଛନ୍ତି, ତାହା ମଧ୍ୟ ପରମେଶ୍ୱର ଦେଖୁଛନ୍ତି। ମୋର ପ୍ରିୟ ଭଉଣୀମାନେ, ଆମେ ଆଗକୁ ଯିବା। ଜୀବନରେ ଯାହା କିଛି ଆସୁ, ପରମେଶ୍ୱର ମୋର ସହିତ ଅଛନ୍ତି, ତାହା ମୋର ପାଇଁ ଯଥେଷ୍ଟ। ସେ ବିଶ୍ୱାସରେ ଆମେ ଆଗକୁ ଯିବା। ପ୍ରଭୁ ନିଶ୍ଚୟ ଆମ ସମସ୍ତଙ୍କୁ ସାହାଯ୍ୟ କରିବେ। କଷ୍ଟ ଦୁଃଖକୁ ଦେଖିକି ପଛେଇ ହେବା ପାଇଁ ଆମେ କ'ଣ କରିବାର ନାହିଁ, ଚେଷ୍ଟା କରିବାର ନାହିଁ। ମୁଁ ଅନେକ ସାକ୍ଷୀ କହିପାରିବି ମୋର ପ୍ରିୟ ଭଉଣୀମାନେ। ଅନେକ ଦୁଃଖ କଷ୍ଟ ସବୁ ସହି ସହି ଅନେକ ସ୍ତ୍ରୀମାନେ ପରିବାରରେ ଅଛନ୍ତି, ସମ୍ଭାଳୁଛନ୍ତି ସବୁକିଛି। ଆମେ ବି ସେହି ପ୍ରକାର ରହିବା। ସେ ସ୍ୱର୍ଗ ଯିବା ରାସ୍ତାରେ ଏହି ପ୍ରକାର ସ୍ତ୍ରୀମାନେ ହିଁ ଯାଉଛନ୍ତି। ଦୁଷ୍ଟ କଷ୍ଟକୁ, ଦୁଃଖ କଷ୍ଟ, ସମସ୍ୟା, ଅଭାବକୁ ସହି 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 ଯିବା ଅନେକ ସ୍ତ୍ରୀମାନେ ଆମର ସାମ୍ନାରେ ଯାଉଛନ୍ତି। ତାଙ୍କର ପଛେ ପଛେ ଆମେ ବି ଯିବା। ପ୍ରଭୁଙ୍କର ହସ୍ତକୁ ନିଶ୍ଚୟ ଆମେ କ'ଣ କରିବା, ଗୋଟେ ଦିନ ଆମେ ଧରିବା। ମୋର ପ୍ରିୟ ଭଉଣୀମାନେ, ନିରାଶ ହେବାର ନାହିଁ। ଆପଣଙ୍କୁ ଦେଖିବା ପରମେଶ୍ୱର, ମୋତେ ଦେଖିବା ପରମେଶ୍ୱର ଆମର ସହବର୍ତ୍ତୀ ଅଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ଜୀବିତ ପରମେଶ୍ୱର ପ୍ରଭୁ, ଆପଣ ଆମକୁ ଦେଖୁଛନ୍ତି ବୋଲି ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆମର ପ୍ରତ୍ୟେକ ସମସ୍ୟା, ଅଭାବକୁ ଆପଣ ଦେଖୁଛନ୍ତି ବାପା। ପ୍ରଭୁ, ଅନେକ ସ୍ତ୍ରୀମାନେ ଭାବୁଛନ୍ତି, ମୋତେ ଦେଖିବା ଲୋକ କେହି ନାହାନ୍ତି, ମୋର ଦୁଃଖ କଷ୍ଟକୁ ଜଣାଇବା ପାଇଁ କେହି ନାହାନ୍ତି, କେତେବେଳେ ମୁଁ କାନ୍ଦେ ମୋର ଅଶ୍ରୁ ଜଳକୁ ପୋଛିବା ଲୋକ କେହି ନାହାନ୍ତି, ମୋତେ ଦେଖିକି ପରିହାସ କରିବା ଲୋକ ଅନେକ ଲୋକ ଅଛନ୍ତି, ମୁଁ କେତେବେଳେ ଦୁଃଖରେ କଷ୍ଟରେ ଥାଏ ମୋତେ ଦେଖି ଖୁସି ଆନନ୍ଦରେ ଥିବା ଲୋକମାନେ ଅଛନ୍ତି। ବାପା ପ୍ରଭୁ, ସେହି ପ୍ରକାର ଭାବିବା ସ୍ତ୍ରୀମାନଙ୍କୁ ଆପଣ ସମ୍ଭାଳନ୍ତୁ ବୋଲି ପ୍ରାର୍ଥନା କରେ। ସେମାନଙ୍କୁ ଆପଣ ସାହାଯ୍ୟ କରନ୍ତୁ ବୋଲି ଆମେ ପ୍ରାର୍ଥନା କରେ ବାପା। ପ୍ରଭୁ, ପ୍ରତ୍ୟେକ ସ୍ତ୍ରୀମାନେ କେମିତି ବାପା ଆପଣଙ୍କର ହସ୍ତକୁ ଧରି ପ୍ରଭୁ ଆପଣ ଆମ ପ୍ରଭୁ ଆମକୁ ଦେଖୁଛନ୍ତି ବୋଲି ଏହି ପ୍ରକାର ବିଶ୍ୱାସରେ ଆଗକୁ ଯିବେ, ଆପଣ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ମୁଁ କହିଲା ଭଳିଆ ମୋର ଆଶା, ଯେଉଁ ଗୋଟେ ସ୍ତ୍ରୀ ହେଲେ, ଜଣଙ୍କୁ ହେଲେ ଆମେ କ'ଣ କରିବା, ଏଇଟା ଏ ଭିଡ଼ିଓ ସେୟାର କରନ୍ତୁ। ଆପଣଙ୍କ ଦ୍ୱାରା ଆଉ ଅନେକ ସ୍ତ୍ରୀମାନେ ଆଶୀର୍ବାଦ ପାଆନ୍ତୁ, ଏହା ମୋର ଆଶା। ଆଉ ସମସ୍ତେ ଆମେ ସେୟାର କରିବା। ଦୟାକରି ଆପଣ ଶୁଣିଲା ପରେ ସେୟାର କରନ୍ତୁ। ଆମେ ସମସ୍ତେ ମିଳିମିଶି ଆତ୍ମିକ ଜୀବନରେ ଆମେ ଆଗକୁ ଯିବା ଆଉ ପ୍ରଭୁଙ୍କଠାରେ ଆମେ ସମୟ ବିତାଇବା। ମୋର ପ୍ରିୟ ଭଉଣୀମାନେ, ଆଦି ପୁସ୍ତକ 16 ପର୍ବ ଆଉ ସମସ୍ତେ ପଢ଼ନ୍ତୁ। ଆପଣ ଆଉ ଭଲ ଭାବରେ ଆପଣ ବୁଝିପାରିବେ। ଆସନ୍ତା ସପ୍ତାହ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ବିଷୟ ଆମେ ସମସ୍ତେ ଶିଖିବା। I am Krena from IMS। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, thank you, bye bye.